ଗଞ୍ଜାମରେ ସୁଦୂରୁନି ମଣ୍ଡି ସମସ୍ୟା ଧାନ ଉଠାଇବା ପାଇଁ ସବୁଠି ତେଜୁଛି ଚାଷୀଙ୍କ ଅସନ୍ତୋଷ ବଢ଼ୁଛି ଚାଷୀଙ୍କ ଆନ୍ଦୋଳନ ଏବଂ ବିକ୍ଷୋଭ ଚାଷୀଙ୍କ ପାଇଁ କାଳ ସାଜିଛି କଟନି ଛଟନି ଓ ଟକନ୍ ଟେନ୍ସନ୍ କେଉଁଠି ରାସ୍ତା ରକ୍ତ ଆଉ କେଉଁଠି ମଣ୍ଡି ଆଗରେ ଧାରଣା ଆଉ କେଉଁଠି ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ଗଞ୍ଜାମ ଜିଲ୍ଲା ସାରା ସମାନ ସମସ୍ୟା ସମାନ ଅଭିଯୋଗ ଟୋକନ୍ ଅବଧି ସରିବାକୁ ଆସିଲାଣି ଧାନ ଉଠିବ କେବେ ଜିଲ୍ଲାରେ ଡିସେମ୍ବର 29 ତାରିଖରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି ହେଲେ ମନ୍ଥର ଗତିରେ ଚାଲିଛି ଧାନ କିଣା ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ବହୁ ଧାନ ଫସଲ ନଷ୍ଟ ହୋଇଯାଇଥିଲା ବଳିଯାଇଥିବା କିଛି ଭଲ ଧାନ ବିକ୍ରି କରି ଋଣ ପରିଶୋଧ ସହ ବର୍ଷଯାକର ପରିବାର ପ୍ରତିପୋଷଣ ପାଇଁ ଅଣ୍ଟା ଭିଡ଼ିଥିଲେ ଚାଷୀ ହେଲେ ମିଲର ଧାନ ନେଉନାହାନ୍ତି ଧାନ ଖରାପ ବୋଲି କହି ମୁହଁ ଫେରାଉଛନ୍ତି ଏହା ସହ ଅଖା ଟଙ୍କା ମଧ୍ୟ ମିଲର ଦେଉନାହାନ୍ତି ଏନେଇ ବ୍ଲକ ମାର୍କେଟିଂ ଇନ୍ସପେକ୍ଟରଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ ଏଣୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ ଯଥାଶୀଘ୍ର ଟୋକନ ନିର୍ଦ୍ଧାରିତ ସମୟ ସୀମାରେ ଧାନ କ୍ରୟ କରିବାକୁ ଦାବି କରିଛନ୍ତି ଚାଷୀ ସବୁ ଧାନ ଆପଣ ଉଠାଇବେ 75 କିଲୋ ବିନା ଗ୍ରେଡିଂରେ 75 କିଲୋ ବସ୍ତା ପିଛା ସରକାରୀ ଧାର୍ଯ୍ୟ ଦର ଦେଇକରି ଉଠାଇବେ ତାହେଲେ ଆମେ ଏ ଆନ୍ଦୋଳନରୁ ଉଠିବୁ ନହେଲେ ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲୁ ରହିବ ଏ ଆନ୍ଦୋଳନ ଆମେ ଭୋଟ ବର୍ଜନ କରିବା ନିଷ୍ପତ୍ତି ବି ନେଇଛୁ ବାରମ୍ବାର ପ୍ରଶାସନକୁ ଆମେ ଜଣେଇଛୁ ଯେ ଶୀଘ୍ର ଚାଷୀଙ୍କର ଧାନ ଉଠୁ ଆମର ଦୁଃଖ କଷ୍ଟ ବୁଝନ୍ତୁ ବୋଲି ପ୍ରଶାସନ ମୋଠୁ ଆଜି ପର୍ଯ୍ୟନ୍ତ ଶୁଣିନି ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ ଯେ ସରକାର ଯେଉଁ ଟୋକନ ଦେଇଛନ୍ତି ଟୋକନ ମୁତାବକ ସମସ୍ତ ଚାଷୀର ଧାନ ଧାର୍ଯ୍ୟ ସମୟରେ ନିଅନ୍ତୁ ନହେଲେ ଆଗାମୀ ଦିନରେ ଏଇ ତ କେବଳ ଚାଷୀମାନଙ୍କର ପ୍ରତିନିଧିମାନେ ଆସୁଛନ୍ତି ଆଗାମୀ ଦିନରେ ଶହ ଶହ ଚାଷୀ ଏ ସରକାରଙ୍କୁ ବା ପ୍ରଶାସନକୁ ଉଚିତ ଶିକ୍ଷା ଦେବେ ମଣ୍ଡିରୁ ଚାଷୀଙ୍କ ଧାନ କିଭଳି ସୁରୁଖୁରୁରେ ଉଠିବ ତାହା ପ୍ରତି କାହାର ଧ୍ୟାନ ନାହିଁ ତୁରନ୍ତ ଚାଷୀଙ୍କ ଦୁଃଖ ବୁଝିବାକୁ ଦାବି କରିଛନ୍ତି ବିଭିନ୍ନ କୃଷକ ସଂଗଠନ ଅଦିନିଆ ବର୍ଷରେ ଯାହା ଫସଲ କ୍ଷତି ହେଲା ସେଥିରେ ଚାଷୀ ସମ୍ଭାଳିଲେ ଯେଉଁଠି 100% ଆସିବା କଥା ସେପଟେ 75% ଚାଷୀ ଅମଳ କଲେ ଅମଳ ଯେଉଁ ଯାହାଟା ଅମଳ କରିଛନ୍ତି ସେତିକି ମଧ୍ୟ ସରକାର ଯେଉଁ ମଣ୍ଡି ବ୍ୟବସ୍ଥା କରିଛନ୍ତି ମଣ୍ଡି ମିଲର ଉଠାଉନାହାନ୍ତି ଚାଷୀ ସେଇଠି ହଇରାଣ ହରକତ ହେବେ ଉପରେ ବର୍ଷା ହେଉଛି ତଳେ ପାଲ ନାହିଁ କିଛି ନାହିଁ ଆମେ ଧାନ ପକାଇ ଗଦା କରୁଛୁ ମଣ୍ଡିରେ ସରକାର ଯଦି ଆର ତୁରନ୍ତ ବ୍ୟବସ୍ଥା ନ କରିବେ ବୋଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ଏଗ୍ରିମେଣ୍ଟ କରିଛି 8000 କୁଇଣ୍ଟାଲ ମିଲର ସିଏ ଏବେ 20 ଦିନ 25 ଦିନରେ ସବୁ 2000 କୁଇଣ୍ଟାଲ ମଧ୍ୟ ଉଠେଇନି ଇଆଡ଼େ କହିଲେ ବୋଲୁଛି ମୋର ତ ଉଠେଇବି ଆଉ 20 ଦିନ ହେଲାଣି ଯଦି 2000 କୁଇଣ୍ଟାଲ ଉଠେଇନି ସେ କେତେ ଦିନରେ ସିଏ ଦିନକୁ 150 କୁଇଣ୍ଟାଲ 100 କୁଇଣ୍ଟାଲ ଉଠେଇଲେ କେତେ ଦିନରେ ଉଠେଇବ କେତେ ଚାଷୀର ଲାଭ ହେବ ତା କହିଲେ ସିଏ ବୋଲୁଛି ମୁଁ ସିନେକା ଉଠେଇବି ତମେ ଆଉ କ'ଣ କରୁଛ କର ଧାନ ଶୁଖିନି ଓଦା ନାହିଁ ସେପଟେ ଗଞ୍ଜାମରେ ଅନେକ ସ୍ଥାନରେ ମଧ୍ୟ ଏବେ ଯାଏ ମଣ୍ଡି ଖୋଲିନଥିବା ବେଳେ କିଛି ଚାଷୀ ଆନ୍ଧ୍ର ବେପାରୀଙ୍କୁ ମଧ୍ୟ ଧାନ ବିକିଲେଣି ଏଣୁ ଯଥାଶୀଘ୍ର ମଣ୍ଡି ଖୋଲି ଧାନ କିଣିବାକୁ ଦାବି କରିଛନ୍ତି ଚାଷୀ ବର୍ଷ ବର୍ଷ ଧରି ଏମିତି ମଣ୍ଡି ସମସ୍ୟା ସହିତ ଘାଣ୍ଟି ହୋଇଥାନ୍ତି ଚାଷୀ କେବେ ଟୋକେନ୍ ଥାଏ ଧାନ ଉଠେନି ତ ଆଉ କେବେ ମଣ୍ଡିରେ କଟନି ଛଟନି ତେବେ ଗଞ୍ଜାମରେ ଚାଷୀ ଆନ୍ଦୋଳନ ତେଜିବା ପରେ ଆଗକୁ ଏ ଦିଗରେ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ହେଲା ଗଞ୍ଜାମରୁ ଗଣେଶ ଡାକୁଆଙ୍କ ସହିତ ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍